ପାଣି ଭିତରେ ଦେଇକି ପାଣି ଉପରେ ଏମିତି ପୁରା ବାନ୍ଧିବେ, ଏମିତି ଖାଲି କରିବେ। ତ ଆପଣ ପୁଣି ହାତକୁ ଏମିତି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଶୁଭ ସକାଳ। ତ ବର୍ତ୍ତମାନ ଆମେ ଆସିଛୁ ଆଜି ଆମ ଗାଁ ନଦୀ। ତ ଇଏ ହେଉଛି ବ୍ରାହ୍ମଣୀ ନଦୀ। ମାନେ ଦେଖିବାର ତ ଆରପଟଟା ବି ଦେଖାଯାଉନି, ପୁରା କୁହୁଡ଼ି ଟିକେ ଟିକେ ପଡ଼ିଛି, ଶୀତ ଦିନ ଆସିଲାଣି। ତ ଆସିଛୁ ଆମେ ନଦୀ। ତ ଆସିଥିଲୁ ଆମେ ସକାଳେ କ'ଣ ରନିଂ କରିବା ପାଇଁ, ବାଲିରେ ସବୁ ରନିଂ କରିବା ପାଇଁ ଆସିଥିଲୁ। ତ ରନିଂ ଫନିଂ ସବୁ ସରିଯାଇଛି। ତ ରନିଂ କରି ଟିକେ ବସିକି ତ ଭାବିଲୁ ଭିଡ଼ିଓଟା କରିଦେବୁ। ତ ଭିଡ଼ିଓଟା କଲୁ। ତ ବର୍ତ୍ତମାନ ଏଇ ପିଲାଟି ଯୋଉ ଝାଡ଼ା ଯାଇନି, ବିନା ଝାଡ଼ାରେ ଯାଉଛି ରନିଂ କରି, ଦେଖିପାରୁଥିବେ। ମାନେ ବୁଟ ବି ଦେଖନ୍ତୁ, ବାଲିରେ ବୁଟ ବି ସେ ଖୋଲୁନି, କେତେବେଳେ ତା ନୂଆ ବୁଟଟା ବାଲି ହେଇଯିବ କି ବାଲି ପଶିଯିବ ଭିତରେ, ସେଥିପାଇଁ ସେ ଖୋଲୁନି। ମାନେ ଦେଖିପାରୁଥିବେ, ସେ କହୁଛି ଡବଲ ଏକ୍ସେଲ କେମିତି ଲାର୍ଜ ନହେଲେ ଏକ୍ସେଲ ହବ। ତ ବହୁତ ଚେଷ୍ଟା କରୁଛି ପିଲାଟି। ତ ସେ ତାର ଚାଲିଛି। ତ ଏମିତି ଆମର ସବୁ ଚାଲିଛି, ସକାଳେ ରନିଂ ଫନିଂ ସବୁ ଏମିତି ଚାଲିଛି। ତ ଷ୍ଟାଡିୟମରେ ତ ଏବେ କାମ ଚାଲିଛି। ତ କେବେ ଷ୍ଟାଡିୟମ ଆଡ଼େ ଗଲେ ଦେଖେଇବି ଆପଣଙ୍କୁ, ପୁରା କାମ ଚାଲିଛି। ସେଇଟା ପୁରା ଗୋଟେ ହେଉଛି ମାନେ ଗୋଟେ ପ୍ରୋଜେକ୍ଟ ହେଉଛି। ତ ବହୁତ ବଡ଼ ଷ୍ଟାଡିୟମଟେ ହେଉଛି, ଗ୍ୟାଲେରୀ ଫ୍ୟାଲେରୀ ହେଇକି। ତ ଏବେ ସବୁ ନଦୀରେ ଏମିତି ଚାଲିଛି। ଆଉ ତ ଭାବୁଛି ଏକାଥରେ ଗାଧୋଇ ଘରକୁ ପଳେଇବି। ଘରକୁ ଗାଧୋଇ ଗଲା ପରେ ପୁଣି ଦାଦାଙ୍କ ପୁଅକୁ ସ୍କୁଲ ଛାଡ଼ିବାକୁ ପଡ଼ିବ। ତ ସ୍କୁଲ ଛାଡ଼ିକି ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ତ ଆହୁରି ବହୁତ କାମ ଅଛି। ତ ଗାଧୋଇ ଗଲାବେଳେ ପୁରା ପାଣି ପାଖକୁ ଯିବି, ତ ଆପଣଙ୍କୁ ଦେଖେଇବି କେତେ ପାଣି ରହୁଛି। ତ ଦେଖିପାରୁଥିବେ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ପାଣି ଦେଖିବାକୁ ପଡ଼ିବ, ଦେଖିପାରୁଥିବେ ମାନେ ପାଣି ତ ବହୁତ କମିଯାଇଛି। ମାନେ ବର୍ଷା ଦିନେ ପୁରା ସବୁ ଏଇ ଲେବୁଲ ପାଣି ଥାଏ, ମାନେ ଏଇ ସବୁ ଲେବୁଲ ଏମିତି ଦେଖନ୍ତୁ କେମିତି ପାଣି ସବୁ ଖାଇଛି। ସବୁ ଏଇ ଉପର ଲେବୁଲ ପାଣି ଥାଏ, ପୁରା ଏଇଆଡ଼େ ଆସେ ଭାରି ପାଣି, ଏମିତି ପୁରା ପୁରା ସେଇ ମୁଣ୍ଡ ପର୍ଯ୍ୟନ୍ତ ଲାଗିଯାଏ। ତ ଦେଖିପାରୁଥିବେ ପାଣି ତ ବହୁତ କମିଯାଇଛି, ପୁରା ମୁଣ୍ଡେ ଦେଢ଼ ଦୁଇ ମୁଣ୍ଡ ପରିକା ପୁରା ପାଣି କମିଯାଇଛି। ତ ଏବେ ଏତିକି ଏତିକି ପାଣି ଅଛି। ତ ଦେଖିପାରୁଥିବେ ପୁରା ହେପଟ ଯାକେ ଲାଗିଛି। ତ ସତ କହିବାକୁ ଗଲେ ଗାଁରେ ରହିବାଟା ଗୋଟେ ମଜା ଅଲଗା। ମାନେ ଗାଁରେ ଯେତେ ଖୁସି ଅଛି ସହରରେ ସେତେ ନାହିଁ। ସହରରେ ରହିଲେ ସଦାବେଳେ କେତେ ଏମିତିରେ ମାନେ ଏତେ ମାଇଣ୍ଡଟା ଏତେ ଫ୍ରେଶ୍ ରହିବନି, କିନ୍ତୁ ଗାଁରେ ରହିଲେ ସଦାବେଳେ ମାଇଣ୍ଡଟା ଫ୍ରେଶ୍ ରହିବ ଆଉ ମନଟା ସଦାବେଳେ ଖୁସି ରହିବ। କ'ଣ ପାଇଁ ନା ଦେଖିପାରୁଥିବେ ଏଇଭଳିଆ ପ୍ଲେସ୍ ଯେଉଁ ଭଳିଆ ଅଛି, ଏଇଭଳିଆ ଜାଗା। ତ ଆପଣମାନେ ଟିକେ ଉପରଓଳି ବୁଲିଦେବେ, ମାନେ ଆପଣଙ୍କ ମନଟା ପୁରା ଖୁସି ହେଇଯିବ, ମାନେ ଶାନ୍ତି ପୁରା ଲାଗିବ। ମାନେ ଏଇଠି ଉପରଓଳି ହେଲେ, ମାନେ ଉପରବେଳା ଯେତେବେଳେ 4ଟା 5ଟା ହେଇଯିବ, ତ ଏଇଠି ବହୁତ ବଢ଼ିଆ ପବନ ମାନେ ବହେ। ତ ଟାଉନ୍ ଆଡ଼ୁ ବି ଲୋକ ଆସନ୍ତି, ତ ଏଇ ବାଲିରେ ଏମିତି ବସନ୍ତି ଏଇ ସାଇଡ଼୍ରେ। ତ ଆମେ ବି ଆସୁ, ଏମିତି ଏଠି ବସୁ, କିଛି ଖଟି କରୁ, ମଜା କରୁ। ତ ତ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଗାଧେଇବି, ତ ଦେଖେଇବି ଆପଣ ମାନେ କେମିତି ପହଁରା ଶିଖିବେ। ମାନେ ନଦୀ ଯଦି ବୁଡ଼ିଯିବେ ତ କେମିତି ମାନେ ସାଇଡ଼୍କି ପୁରା ଆସିବେ, ମାନେ ମାନେ ପୁରା ସାଇଡ଼୍କି କେମିତି ମାନେ ଆସିକି ଲାଗିବେ। ତ ଆପଣମାନଙ୍କୁ ଆଜି ଦେଖେଇବି ମାନେ ଗାଁରେ ନଦୀରେ ଗାଧୋଇବାଟା ଗୋଟେ ଅଲଗା, ସବୁଠୁ ମଜା ଗୋଟେ ଅଲଗା। ନଦୀ ପାଣି ମାନେ ଏବେ ତ ଟିକେ ମାନେ ମାନେ ଟିକେ କାଦୁଅ କାଦୁଅ ପରିକା ଆସୁଛି, କିନ୍ତୁ ଖରାଦିନ ହେଇଯିବ ମାନେ ପୁରା ପରିଷ୍କାର ପାଣି, ପୁରା ତଳ ବି ଦେଖାଯିବ ବାଲି। ତ ଆପଣମାନଙ୍କୁ ଏବେ ଦେଖେଇବି ପହଁରା କେମିତି ଶିଖିବେ, ନଦୀରେ ଆପଣ କେମିତି ପହଁରିବେ। ମନେକର ଯଦି ଆପଣ ଏତିକି ମାନେ ଏଇଠି ମନେ କହିବାକୁ ଗଲେ ଏବେ ତ କମ୍ କମ୍ ପାଣି ଅଛି, ଯଦି ମନେକର ଏଇଠି ମୁଣ୍ଡେ ପାଣି ଅଛି, ତ ଆପଣ କ'ଣ ପାଣିଟା ସେପଟୁ ଆସୁଛି ସେଇଆଡ଼େ, ତ ସେଇଆଡ଼େ ଯିବେ ମାନେ ଆପଣ ସେଇଆଡ଼େ ମାନେ ଆପଣଙ୍କୁ ସେଇଆଡ଼େ ଏମିତି ଭସେଇବ, ଏମିତି ସେଇଆଡ଼େ ଭସେଇବ। କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଆପଣ କେମିତି ଯାଇକି ପୁରା ସାଇଡ଼୍ରେ ଲାଗିବେ। ତ ଫାଷ୍ଟ କ'ଣ କରିବେ, ମାନେ ପାଣିଟା ଏଇଆଡ଼ୁ ଆସୁଛି ନା, ତ ଆପଣ ମାନେ ପୁରା ଏତେ ପର୍ଯ୍ୟନ୍ତ ଏମିତି ବୁଡ଼ି ଯାଇଥିବେ। ତ ଫାଷ୍ଟ ଆପଣଙ୍କୁ ଏମିତି ଫାଷ୍ଟ ଏମିତି ହାତ କରିବାକୁ ପଡ଼ିବ, ଏମିତି ଏମିତି ହାତ କରିକି ଗୋଡ଼ ଏମିତି ବାହାରିବାକୁ ପଡ଼ିବ। ଏମିତି ହାତ କରିକି ଆପଣ ସାଇଡ଼୍ ଆଡ଼େ ଯିବେ। ତ ଆପଣମାନେ ପୁରା ଏମିତି ବୁଡ଼ି ଯାଇଛନ୍ତି, ଆପଣଙ୍କୁ ମନେକର ଏମିତି ଭସଉଛି, ଏମିତି ବୁଡ଼ୁଛନ୍ତି ଆପଣଙ୍କୁ ଯଦି ପାଣିରେ ଆପଣଙ୍କୁ ମାନେ ଭସେଇ ନେଉଛି, ତ ଆପଣମାନେ ବେଶୀ ମାନେ ଟେନସନ୍ ନେବେନି। ତ ଟେନସନ୍ ହେବେନି। ତ ପାଣିରେ ଆପଣଙ୍କୁ ଯେତେ ଭସଉଛି, ତ ଆପଣ ସ୍ଲୋରେ ସ୍ଲୋରେ ହାତ କରିବେ। କ'ଣ ପାଇଁ ନା ବେଶୀ ଜୋରରେ କରିଦେଲେ ଆପଣଙ୍କର ପେସେନ୍ସ ପାଇବନି। ତ ଏମିତି ସ୍ଲୋରେ ସ୍ଲୋରେ ଏମିତି ସ୍ଲୋରେ ସ୍ଲୋରେ କରିକି ତ ଦେଖିବେ ଆପଣ ମାନେ ପୁରା ଧୀରେ ଧୀରେ କଳରେ ଯାଇକି ଲାଗିଯିବେ। ତ ସବୁବେଳେ ଚେଷ୍ଟା କରିବେ କଳକୁ ଯିବା ପାଇଁ। ତ ଆପଣମାନେ ଯେତେବେଳେ ବୁଡ଼ି ଯାଉଥିବେ, ତ ଆପଣମାନଙ୍କୁ ଫାଷ୍ଟ ଏମିତି କରିବାକୁ, ଆପଣଙ୍କୁ ସେଇଆଡ଼େ ଭସଉଥିବ, ଏ ପାଣିଟା ଏଆଡ଼ୁ ଯାଉଛି ମାନେ ଆପଣ ଏମିତି ବୁଡ଼ି ବୁଡ଼ି ଯାଉଥିବେ ପୁରା ଭିତରୁ। ତ ଆପଣମାନେ ଫାଷ୍ଟ ଏମିତି ଶୋଇ, ମାନେ ଏମିତି ଫ୍ଲାଟ୍ ହେଇଯିବେ, ତାପରେ ଏମିତି ଏମିତି ଗୋଡ଼ଟାକୁ ପାଣି ଭିତରେ ରଖିକି ପାଣି ଉପରେ ଏମିତି ପୁରା ବାହିବେ, ଏମିତି ଖାଲି କରିବେ। ତ ଆପଣ ପୁଣି ହାତକୁ ଏମିତି ଏମିତି କରିବେ, ନହେଲେ ଯଦି ବି କିଛି ପାରୁନାହାନ୍ତି ଏମିତି ଏମିତି କରିବେ। ଏମିତି କରିକି ପୁରା ସାଇଡ଼୍କି ଲାଗିବା ପାଇଁ ଚେଷ୍ଟା କରିବେ। ତ ବର୍ତ୍ତମାନ ଗାଧୁଆ ସରିଗଲା। ତ ଏବେ ନଦୀରୁ ଆସିକି ଆସୁଛୁ, ତ ଯିବୁ ଏବେ ଘରକୁ। ତ ଘରକୁ ପୁଣି ଯାଇକି ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ତ ଫାଷ୍ଟ ଯେତେବେଳେ ନଦୀରେ ବି ଆପଣ ମନେକର ଗାଧୋଇଲା ବେଳେ ବୁଡ଼ିଯିବେ, ତ ଫାଷ୍ଟ କେତେବେଳେ ଘବରେଇବେନି, ମାନେ ମନରେ କେତେବେଳେ ମାନେ ଡର ରଖିବେନି। ଡର ରଖିଲେ ତୁମକୁ ମାନେ ମାନେ ପେସେନ୍ସ ଆଉ ପାଇବନି। ତ କେତେବେଳେ ଡରିବେନି। ତ ମାନେ ଯେତେବେଳେ ବି ମନେକର କିଛି ବି ସମୟରେ ବି ମନେକର ବୁଡ଼ିଗଲେ ତ ଡରିବେନି। ତ ଯେମିତି କହିଲି, ମାନେ ଏମିତି ହାତକୁ ପୁରା ବାହିବେ, ଗୋଡ଼କୁ ସେମିତି ବାହିବେ, ତ ସାଇଡ଼୍ରେ ଲାଗିବା ପାଇଁ ଚେଷ୍ଟା କରିବେ। ତ ପାଣି ଯେତେ ବି ଥାଉ ନା କାହିଁକି, ଆପଣଙ୍କୁ ଯଦି ତଡ଼େଇ ନେଉଛି ଗୋଟେ ଜାଗାକୁ ନା, ତ ସଦାବେଳେ ପାଣିଟା ମାନେ କାନ୍ଥ ଆଡ଼େ ତଡ଼ାଏ। ତ ଆପଣ ସେଇ ପାଣି ଅନୁସାରେ ମାନେକର କାନ୍ଥ ଆଡ଼େ ଯିବା ପାଇଁ ଚେଷ୍ଟା କରିବେ ଆଉ କାନ୍ଥରେ ଲାଗିବା ପାଇଁ ଚେଷ୍ଟା କରିବେ। ତ କେତେବେଳେ ଡରିବେନି।